ଜୟ ଶ୍ରୀରାମ। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ଗ୍ରନ୍ଥ ରଚନା କରିବା ପ୍ରାରମ୍ଭରେ ପ୍ରଭୁ ଗଜାନନ, ମା ସରସ୍ୱତୀଙ୍କୁ ବନ୍ଦନା କରିବା ପରେ ପରେ ଶିବ ପାର୍ବତୀଙ୍କୁ ବନ୍ଦନା କରିଛନ୍ତି। ତାପରେ ଗୁରୁ ବନ୍ଦନା କରିଛନ୍ତି। ଆଜିର ଅଧ୍ୟାୟରେ ଆମେ ଗୋଟେ ବିଚିତ୍ର ବର୍ଣ୍ଣନା ଗୋସ୍ୱାମୀ କରିଛନ୍ତି, ଯେଉଁଟାକି ଅନ୍ୟ କୌଣସି ଶାସ୍ତ୍ରରେ ମଙ୍ଗଳାଚରଣରେ ଦେଖାଯାଇନଥାଏ। ସେ ସନ୍ଥ ଅସନ୍ଥ ବା ସାଧୁ ଅସାଧୁ ଉଭୟଙ୍କର ବନ୍ଦନା କରୁଛନ୍ତି। ବନ୍ଦଉଁ ସାଧୁ ଅସାଧୁ ଚରନା, ଉଭୟ ଦୁଃଖ ପ୍ରଦ ବିଚକୁ ଛୁବରନା। ଗୋସ୍ୱାମୀ କହୁଛନ୍ତି, ମୁଁ ସାଧୁ ଏବଂ ଅସାଧୁ ବା ସନ୍ଥ ଏବଂ ଅସନ୍ଥ ଉଭୟଙ୍କୁ ବର୍ଣ୍ଣନା ବନ୍ଦନା କରୁଛି, କାରଣ ଏ ଉଭୟ ହିଁ କାମରେ ଆସନ୍ତି। ସାଧୁ ସଙ୍ଗତି ହେଲେ ସୁଖ ଲାଭ ହୁଏ, ଅସାଧୁ ସଙ୍ଗତି ହେଲେ ମଣିଷକୁ ଦୁଃଖ ମିଳିଥାଏ। ବିଛୁର ତ ଏକ ପ୍ରାଣ ହରିଲେ, ମିଲତ ଏକ ଦାରୁଣ ଦୁଃଖ ଦେହି। ସାଧୁ ଲୋକଟି ଯେତେବେଳେ ଆମ ପାଖରୁ ପଳେଇବ, ସେତେବେଳେ ଆମକୁ ଅତ୍ୟଧିକ ଦୁଃଖ ମିଳିଥାଏ ଏବଂ ଇଭିନ୍ ମୃତବତ କଷ୍ଟ ଲାଗିଥାଏ। କିନ୍ତୁ ଅସାଧୁ ଲୋକଟି ଯେତେବେଳେ ଆସିକି ମିଶେ, ସେତେବେଳେ ଆମକୁ ଦାରୁଣ ଆଘାତ ହେଇଥାଏ ବା ଦାରୁଣ ଦୁଃଖ ଲାଗିଥାଏ। ଧୂମ କୁସଙ୍ଗତି କାରିଖ ହୋଇ, ଲେଖିଅ ପୁରାଣ ମଞ୍ଜୁମସି ହୋଇ। ଧୂମ କୁସଙ୍ଗତି କାରିଖ ହୋଇ, ଧୂଆଁ ମାଧ୍ୟମରେ ଆମର ଘର ଦ୍ୱାରେ ଅଳିନ୍ଧୁ ଜମି ଯାଇଥାଏ। ତାମାନେ ଧୂଆଁ ହେଲା ମାନେ ଅଳିଆ ଆବର୍ଜନା ହେବାର ସମ୍ଭାବନା ରହିଛି ବା ଘରମାନଙ୍କରେ ଆମର ଅଳିଆ ଅଳିନ୍ଧୁ ଏସବୁ ଲାଗିଥାଏ। ମାତ୍ର ସେଇ ଧୂଆଁରୁ କାଳି ଉତ୍ପତ୍ତି ହୋଇ ପୁରାଣ ମଧ୍ୟ ଲେଖାଯାଇଥାଏ, ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ତେଣୁ ଧୂମ କୁସଙ୍ଗତି କାରିଖ ହୋଇ, ଲିଖିଅ ପୁରାଣ ମଞ୍ଜୁମସି ହୋଇ। ସାଧୁ ଅସାଧୁ ଭବନ ସୁଖ ସାରି, ସାଧୁ ଅସାଧୁ ଭବନ ସୁଖ ସାରି, ସୁମିରହି ରାମ ବୋଲି ଦେହି ଗାରି। ଯଦି ଗୋଟିଏ ସାଧୁ ଘରେ ସୁଖ ସାରି, ଶୁଆ ସାରି ରହିଥାନ୍ତି, ତାହେଲେ ସେ ରାମ ନାମ ଜପ କରନ୍ତି, କୃଷ୍ଣ ନାମ ଜପ କରନ୍ତି। କିନ୍ତୁ ଗୋଟିଏ ଅସାଧୁ ବା ଦୁଷ୍ଟ ଲୋକ ଘରେ ଯଦି ସୁଖ ସାରି ରହିଥାନ୍ତି, ସେମାନେ ସେଇ ପରିବେଶ ସଂସ୍ପର୍ଶରେ ଆସି ଅନେକ ଖରାପ କଥା କହିଥାନ୍ତି। ଯଥା ଘର ଭିତରେ ଯଦି କୌଣସି ପ୍ରକାର ବିଭ୍ରାଟ ହେଇଛି, ଶାଶୁ ବୋହୂରେ କଳି ହେଉ, ବାପ ପୁଅରେ କଳି ହେଉ, ଭଲ ମନ୍ଦ କିଛି ଗୋଟେ ହେଉଛି, ତେବେ ଯଦି ଘରେ ଗୋଟିଏ ଶୁଆ ବା ଶାରୀ ରଖିଥିବା, ସେମାନଙ୍କ ପାଖରେ ଏସବୁ କଳହ ବାତାବରଣ କରିବା ନାହିଁ। ଏଭଳି କଲେ ସେମାନେ ମଧ୍ୟ ଏଇସବୁ କଥାକୁ ଶିଖିବେ। ଯେମିତି ସାଧୁ ଘରେ ରାମକୃଷ୍ଣ ନାମ ଶୁଆଟି ଜପେ, ସେଇଭଳି ଦୁଷ୍ଟ ଲୋକଙ୍କ ଘରେ ଦୁଷ୍ଟ ସଙ୍ଗତି ମାଧ୍ୟମରେ ଶୁଆ ବା ଶାରୀ ମଧ୍ୟ ଖରାପ କଥା ଶିଖିଥାନ୍ତି। ଯଥା ସାଧୁ ଘରର ଶୁଆ ଶାରୀ ରାମକୃଷ୍ଣ ନାମ ଜପନ୍ତି। ଗୋଟିଏ ଘରେ ଗୋଟିଏ ବୁଢ଼ୀ ଶୁଆ ରଖିଥିଲା। ଯେତେବେଳେ ବୁଢ଼ୀ ତା ବୋହୂ ସାଥିରେ କଳହ କରିବ, ବ୍ୟସ୍ତ ହେଇକି ଆସି କହିବ, "ମରଣ ହେଉନି।" କିଛି ଦିନ ପରେ ଏଇଭଳିଆ ଘଟଣାକୁ ଦେଖିକି ସେ ଶୁଆ ମଧ୍ୟ କହିଲା, "ମରଣ ହେଉନି।" ତେଣୁ ଅସାଧୁ ପରିବେଶରେ ଦୁଷ୍ଟ ସଙ୍ଗତିରେ ଦୁଷ୍ଟ ଚିନ୍ତାଧାରା ଆସିବ, ଦୁଷ୍ଟ କଥା ପିଲାମାନଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ। ତେଣୁ ସାଧୁ ଅସାଧୁ ଉଭୟଙ୍କୁ ଗୋସ୍ୱାମୀ ବନ୍ଦନା କରିଛନ୍ତି। ଖଳ ପରିହାସ ହିତ ମୋହି ମୋରା। ଗୋସ୍ୱାମୀ କହୁଛନ୍ତି, ଖଳ ପରିହାସ, ଖଳ ଲୋକମାନେ ଯଦି କୌଣସି ନିନ୍ଦା କରନ୍ତି, ଇଏ ମୋର ହିତରେ ଲାଗିବ। କ'ଣ ହିତରେ ଲାଗିବ ନା, କାକ କହେ କଳ କଣ୍ଠ କଠୋରା। କାକର କର୍କଶ ସ୍ୱର, ସେ କର୍କଶତାଟାକୁ ସେ ଭ୍ରୂକ୍ଷେପ ନ କରି ବସନ୍ତରେ ଯେତେବେଳେ କୋକିଳଟା କୁହୁ କୁହୁ ରାବ ଦିଏ, ସେ କହେ କୋକିଳର ଶବ୍ଦଟା ହେଉଛି କଠୋର ବା କର୍କଶ। ତେଣୁ ହେ ସଜ୍ଜନ, ଏଇ ସାଧୁ ଅସାଧୁ ଉଭୟଙ୍କର ବନ୍ଦନା ମାଧ୍ୟମରେ ଗୋସ୍ୱାମୀ ଉଭୟଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି।